ହେ ଗାଇସ୍, ତମମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଭାବିନିଅ ତମ ପାଖରେ 40-50 ହଜାର ଟଙ୍କା ଅଛି, ତ ତମେ କ'ଣ କରିବ? ମୁଁ ଜାଣିଛି ପ୍ରାୟ ଅଧିକ ପିଲା କହିବେ କି ମୁଁ ବ୍ୟାଙ୍କରେ ନେଇକି ତାକୁ ଫିକ୍ସ ଡିପୋଜିଟ୍ କରିଦେବି, ବାକି କିଛି ପିଲା କହିବେ କି ନାଇଁ ମୁଁ ଗୋଟେ ଆଇଫୋନ୍ କିଣିବି, ନିଜ ସାଙ୍ଗମାନଙ୍କ ମଧ୍ୟରେ ଶୋ ଅଫ୍ କରିବି, ମାନେ ଦେଖେଇବି, ଛଡ଼ିବି। ତ ତମମାନେ ବିଶ୍ୱାସ କରିବନି, ତା ଛଡ଼ା ବି କିଛି ଲୋକ ଅଛନ୍ତି ସ୍ମାର୍ଟ, ମାନେ ଯେଉଁମାନେ ଓଭର ଥିଙ୍କିଂ କରିକି ସେଇ ପଇସାରେ ବନାନ୍ତି କ'ଣ କହିଲ, ଓଡ଼ିଆ ଆଲବମ୍। ମାନେ ଅଛ ନା, ବା ସେମାନେ ଆମ ପାଇଁ ହିଁ ବନାନ୍ତି, ସେମାନେ ବନେଇଲେ ଆମେ ରୋଷ୍ଟ କରିବା। ତ ଆଜି ଆମେ ଦେଖିବା ଗୋଟେ ଓଡ଼ିଆ ଆଲବମ୍। ଆଲବମ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ତୁମକୁ ଗୋଟେ କଥାକୁ, ଯେମିତି ଆଲବମ୍ ଷ୍ଟାର୍ଟ ହେବ, ଗୋଟେ ଝିଅ ଦେଖିବ ସ୍କୁଟି ଚଲାଇଲା ବେଳେ ତାକୁ ବାନ୍ତି ଲାଗୁଛି, ତ ସେ କିଛି ସମୟ ଆଗକୁ ଗଲାପରେ ସେ ଟିକିଏ ରହିଯାଉଛି। ମୋତେ ଲାଗିଲା କି ସାମ୍ନା ଦୋକାନରୁ ଆମ୍ବୁଲ ନହେଲେ ଲେମ୍ବୁ ନେବ, କିନ୍ତୁ ନା, ମ୍ୟାଟର ଏଠି ଅଲଗା ଅଛି। ମ୍ୟାଟର କ'ଣ ନା, ତାର ବୟଫ୍ରେଣ୍ଡ ତାକୁ ଚିଟ୍ କରିଛି, ମାନେ ଅନ୍ୟ ଗର୍ଲଫ୍ରେଣ୍ଡ ସାଙ୍ଗରେ ସେ ରିଲେସନଶିପ୍ରେ ଅଛି, ସେ ଦେଖି ନେଇଛି। ତମେ କିଏ? ତମେ ମତେ ଚିହ୍ନି ପାରୁନ? ଛୋଟ ପିଲାକୁ ମୋବାଇଲ ଆଉ ଚୁତିଆ ଲୋକ ହୃଦୟ ଦେଲେ ଭାଇ ଭାଙ୍ଗିବା କଥା, ସେ ଭାଙ୍ଗିବ, ୟାକୁ କେହି ଅଟକେଇ ପାରିବେ ନାହିଁ। ତୁ ପ୍ରେମିକା ହବାର ଭାଗ୍ୟ ମୋର ଥାଉ କି ନ ଥାଉ ଯୋଗ ପ୍ରେମିକା। ନନି, ତୁ ୟା ପାଇଁ କାନ୍ଦୁଥିଲୁ? ଆରେ ଇଏ ତ ପୁରା ଅନଫିଡ଼ିଆ, ପେଟଟା ଦେଖିଲୁ ଏମିତି ଲାଗୁଛି କି ତା ପେଟରେ ଗୋଟେ ଭାଲୁ ଛୁଆ ଅଛି। ଆରେ ଛୁଆ ତ ସେଗୁଡ଼ା କଥା ଛାଡ଼ ଭଉଣୀ, ତା ଘରେ ରହୁଥିବା ବିଲେଇ ବି ୟାକୁ ମାଲିକ ମାନୁନି, ଜାଣିଛୁ ତ କ'ଣ ପାଇଁ? ଯେବେ ସେବେ ସେ ବିଲେଇ ସେ ତା ମାଲିକ ହଉ ଦେଖୁ, ସେ ଭଗବାନ ଡାକୁଛି, ଭଗବାନ ଥ୍ୟାଙ୍କ ଗଡ୍ ଭଗବାନ ମୋତେ ବିଲେଇ ଜନ୍ମ କଲୁ, ମଣିଷ ନୁହଁ। ଏ ନନିକୁ ଧୋକା ଦେଇକି 2 ମିନିଟ୍ ପରେ ସେ ଟୋକି ପୁଣି ଆମ ଭାଇନାକୁ ଧୋକା ଦେଇଦେଲେ, ବିଶ୍ୱାସ ହଉନି ନା? ଦେଖ ଶ୍ରଦ୍ଧା, ମାନେ ଯେତେ ଶୀଘ୍ର ମୁହଁରୁ ବିମଲ ସରେନି ସେତେ ଶୀଘ୍ର ୟାର ହେଇଥିବା ନୂଆ ରିଲେସନ ସରିଗଲାଣି, ମାନେ କିଛି ବି। ଏ ଭିଡ଼ିଓରେ ସିଙ୍ଗିଂ କଥା ତମେ ଭୁଲିଛ, ଯଦି ତମେ ଆକ୍ଟିଙ୍ଗ ଜାଣିବା ପାଇଁ ଚାହୁଁଛ ତାହେଲେ ଆମ ତମର ସମସ୍ତଙ୍କର ଭିତରେ ଯେଉଁ ଅମର ହେଇଯାଇଛି ଟିକ୍ଟକ୍, ସେ ତାଠୁ ସ୍ୱୀକୃତି ପ୍ରାପ୍ତି ହେଇଥିବା ଆକ୍ଟିଂ ଏଥିରେ ଦିଆ ହେଇଛି, ଯଦି ତମେମାନେ ବରଦାସ୍ତ କରିପାରିବ ତାହେଲେ ଏ ଭିଡ଼ିଓଟାକୁ ଯାଇକି ଦେଖ। ଆଉ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିବ, ଆଜି ପାଇଁ ଏତିକି ବାସ୍।